କାହିଁକି ଭାକୁର ମାଛର ଝୋଳ ଟିକେ କଲନି? ବହୁତ ଦିନ ହେଲା ପାଟିରେ ବାଜିନି। ଆଜି ରବିବାର, ବାଜିବ ନା ଆଉ। ରୋଷେଇ କରିବାଟା କ'ଣ କମ କଷ୍ଟ? ଖାଇବାଟା ସିନା ସହଜ, ତାପରେ ବାସନ ମାଜିବାଟା ସବୁଠୁ ବଡ଼ ମୁଣ୍ଡ ବିନ୍ଧା। କ'ଣ ମମି ଏ ବାସନ ମଜା ସାବୁନରେ ବାସନ ମାଜୁଛନ୍ତି? ଏଇଟା ତ ଆମ ଦେହ ପାଇଁକା ବହୁତ ହି ଅନହାଇଜେନିକ, କାହିଁକି ନା ଏଟାକୁ ବାରମ୍ବାର ୟୁଜ କରିବା ଦ୍ୱାରା ବହୁତ ହି ଅସନା ହୋଇଯାଏ ଆଉ ଆମ କିଚେନରେ ଜର୍ମ ମ୍ୟାଗ୍ନେଟ ଭଳିଆ କାମ କରେ। ଏଇଠି ଦେଖିପାରୁଥିବେ କି ବାସନ ସଫା ହେଲା ପରେ ବି କେମିତି ଧଳା ଧଳା ଦାଗ ଦେଖାଯାଉଛି। ଆଉ ଗୋଟେ କଥା, ଏଇଟା ୟୁଜ କରିକି ଆମ ହାତ କେତେ ଫାଟିଲା ଆଉ ଶୁଖିଲା ଦେଖାଯାଉଛି। ସେଇଥିପାଇଁକା ତ ମୁଁ ମମିଙ୍କ ପାଇଁକା ଆଣିଛି ବିକୋର ନ୍ୟାଚୁରାଲ ଡିଶ ୱାଶ ଲିକ୍ୱିଡ। କ'ଣ ଆପଣମାନେ ବି ଜାଣିନାହାନ୍ତି? ବିକୋ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ବନାଏ, ଯୋଉଟାକି କେମିକାଲ ଫ୍ରି। ଏଇଠି ଦେଖନ୍ତୁ, ତେଲିଆ ଚିଟା ଦାଗ କେମିତି ବଢିଆରେ ସଫା ହେଇଯାଇଛି। ଏଇଠି ଆପଣମାନେ ବିଫୋର ଆଫ୍ଟର ରିଜଲ୍ଟ ଦେଖିପାରୁଥିବେ। ଏଇଟା ବାସନ ଚମକେଇବା ସହ ଗୋଟେ ବଢିଆ ନ୍ୟାଚୁରାଲ ଫ୍ରାଗ୍ରାନ୍ସ ବି ଦିଏ। ଆଉ ଡେରି କ'ଣ ପାଇଁ କରୁଛନ୍ତି? ମୁଁ ଏଇଠି ପ୍ରଡକ୍ଟର ଲିଙ୍କଟା ଦେଇଦେଇଛି, ଜଲ୍ଦି ଜଲ୍ଦି କ୍ଲିକ୍ କରିକି ଅର୍ଡର କରନ୍ତୁ। ମାଛ କଣ୍ଟା ମୁଁ ବାଛିକି ଖାଇପାରେନି, ସେଇଥିପାଇଁ ମମି ମୋତେ ଖୁଏଇ ଦିଅନ୍ତି ମାଛ।